କୁତୁମେଣ୍ଡାରେ ହାତୀ ଭାଙ୍ଗିଲା ଘର ଅଜା ନାତି ଆହତ ଉଲୁଣ୍ଡା ବ୍ଲକର କୁତୁମେଣ୍ଡା ଗ୍ରାମରେ ହାତୀ ଘର ଭାଙ୍ଗିଦେବାରୁ ଦୁଇଜଣ ଆହତ ହୋଇଛନ୍ତି ଉଲୁଣ୍ଡା ବନପାଳ ଦିନେଶ ମାଝୀଙ୍କ ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ କୁତୁମେଣ୍ଡା ଗାଁର କୃଷ୍ଣଝରିଆଙ୍କ ଘରକୁ ଭାଙ୍ଗି ଦେଇଥିଲା ଫଳରେ ଘର ଭିତରେ ଶୋଇଥିବା କୃଷ୍ଣ ଓ ନାତି ଆହତ ହୋଇଥିଲେ ଶବ ହୋଇ ଫେରିଲେ ପ୍ରବାସୀ ଶ୍ରମିକ ଘଣ୍ଟାପଡ଼ା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ପୁରନ୍ଦର ସେଲମାଙ୍କ ପୁଅ ରାଜ କିଶୋର ସେଲମା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିଲା ଗତ ସାତ ତାରିଖ ଏଗାରଟା ସମୟରେ ତାମିଲନାଡୁ ରାଜ୍ୟରେ କାମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା ଶନିବାର ତାଙ୍କ ମରଶରୀର ତାମିଲନାଡୁର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସିଥିଲା କାର୍ ଦୁର୍ଘଟଣାରେ ଜଣେ ଆହତ ଜହ୍ନାପଙ୍ଗ ସତା ନମ୍ବର ଜାତୀୟ ରାଜପଥ ବୌଦ୍ଧ ବ୍ଲକ ତେଲିବନ୍ଦ ପୋଲ ନିକଟରେ ଅପରାହ୍ନ ତିନିଟାରେ କାର୍ ଦୁର୍ଘଟଣାରେ ଜଣେ ଆହତ ହୋଇଛନ୍ତି ବାଇକ୍ ଧକ୍କାରେ ହୋଟେଲ ମାଲିକ ମୃତ ଡୁଙ୍ଗରିପାଲି ଥାନା ଚେରୁପାଲି ଛକରେ ହୋଟେଲ କରିଥିବା ରାମଚନ୍ଦ୍ର ପ୍ରଧାନ ପଇଁଚାଳିଶ ବର୍ଷଙ୍କ ଶନିବାର ସକାଳେ ଏକ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ହରିଣ କଙ୍କାଳ ଜବତ କଲା ବନ ବିଭାଗ ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ କ୍ଷୀରପୁର ଗ୍ରାମ୍ୟ ଜଙ୍ଗଲରେ ଏକ ହରିଣକୁ ଗୁଳି କରି ହତ୍ୟା କରାଯାଇଥିବା ଖବର ସମ୍ବାଦରେ ପ୍ରକାଶିତ ହୋଇଥିଲା ଉଲୁଣ୍ଡା ରେଞ୍ଜରଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀ ଶନିବାର ଜଙ୍ଗଲକୁ ଯାଇ ହରିଣର ଅସ୍ଥି କଙ୍କାଳକୁ ଜବତ କରିଛନ୍ତି ମଦବିରୋଧରେ ଅଣ୍ଟା ଭିଡ଼ିଲେ ପଲସପାଟ ଗାଁର ମହିଳା ବୌଦ୍ଧ ବ୍ଲକ ମୁଣ୍ଡିପଦର ପଞ୍ଚାୟତ ପଲସପାଟ ଗାଁର ମହିଳାମାନେ ଗାଁରେ ଖୋଲିଥିବା ଏକ କୁଚିଆ ମଦ ଦୋକାନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ଗାଁକୁ ମଦମୁକ୍ତ କରିବା ପାଇଁ ଗ୍ରାମ୍ୟ କମିଟି ଆଗରେ ଦାବି କରିଥିଲେ ଗାଁର ବୈଠକ ବସି ଗ୍ରାମବାସୀ ମଧ୍ୟ ଏଥିରେ ସହମତି ପ୍ରକାଶ କରିଥିଲେ ଗାଁରେ କୁଚିଆ ମଦ ବିକ୍ରି କରୁଥିବା ଜଣେ ବ୍ୟକ୍ତିଙ୍କୁ ମହିଳାମାନେ ଆଉ ମଦ ନ ବିକିବା ପାଇଁ ତାଗିଦ୍ କରିଥିଲେ ଗ୍ରାମର ମହିଳାମାନେ ସଚେତନ ହୋଇ ମଦବିରୋଧୀ ଆନ୍ଦୋଳନକୁ ଆରମ୍ଭ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି ସରକାରୀ ନିର୍ଦ୍ଦେଶନାମାକୁ ନା ଟ୍ରେଡ୍ ଲାଇସେନ୍ସ ଫି ଆଦାୟକୁ ବ୍ୟବସାୟୀ ସଂଘର ବିରୋଧ ସୁବର୍ଣ୍ଣପୁର ପୌରାଞ୍ଚଳରେ ଥିବା ଦୋକାନଗୁଡ଼ିକର ଟ୍ରେଡ୍ ଲାଇସେନ୍ସ ଫି ଆଦାୟକୁ ବେଆଇନ ଦର୍ଶାଇ ଏହାକୁ ବିରୋଧ କରିଛି ଜିଲ୍ଲା ବ୍ୟବସାୟୀ ସଂଘ ମାରଡ଼ି ଧର୍ମଶାଳାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦିଆଯାଇଛି ବିଗତ ଦିନରେ ମୁନିସିପାଲ୍ ଆକ୍ଟର ଧାରା ଦୁଇଶହ ନବେ ଅନୁସାରେ ବ୍ୟବସାୟୀମାନଙ୍କୁ ଟ୍ରେଡ୍ ଲାଇସେନ୍ସ ଆବେଦନ ପାଇଁ ଚିଠି ଦିଆଯାଇଥିଲା ଏହି ଧାରା ଅନୁସାରେ ଯେଉଁମାନେ ରାସାୟନିକ ପଦାର୍ଥ ଗନ୍ ପାଉଡର ଲଣ୍ଡ୍ରି ସେଲୁନ୍ କିମ୍ବା କୌଣସି ଆପତ୍ତିଜନକ ଜିନିଷ ଇତ୍ୟାଦି ବିକ୍ରି କରୁଛନ୍ତି ସେମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ କିନ୍ତୁ ପୌର କର୍ତ୍ତୃପକ୍ଷ ଦୁଇହଜାର ସତରରୁ ପିଛିଲା ଭାବେ ଏହି ଆଇନକୁ ଲାଗୁ ହେଲା ବୋଲି କହି ବ୍ୟବସାୟୀଙ୍କୁ ପ୍ରତିବାଦ ସତ୍ତ୍ୱେ ବିଗତ ଚାରିବର୍ଷର ଫି ଆଦାୟ କରୁଛନ୍ତି ଯାହାକି ଓଡ଼ିଶା ଗେଜେଟ୍ ବିଜ୍ଞପ୍ତିର ପରିପନ୍ଥୀ ଅଟେ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି ମନ୍ଦିର ପରିସରରେ ଚାଲିଥିଲା ଜୁଆଖେଳ ପାଞ୍ଚ ଜୁଆଡି ଗିରଫ ଦଶ ହଜାର ଟଙ୍କା ଓ ବାଇକ୍ ଜବତ ବୌଦ୍ଧ ପୁଲିସ ପକ୍ଷରୁ ବନ୍ଧାପଥର ସ୍ଥିତ ଖମ୍ଭେଶ୍ୱରୀ ମନ୍ଦିର ଚାଲିଥିବା ଏକ ଜୁଆଖେଳ ଉପରେ ଚଢଉ କରି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏ ନେଇ ଥାନା ଅଧିକାରୀ ତପସ୍ୱିନୀ କହଁର ସୂଚନା ଦେଇଛନ୍ତି ପୁଲିସ ଟିମ୍ ସୂତ୍ରରୁ ଖବର ପାଇ ଚଢଉ କରିଥିଲେ ଦୁର୍ଘଟଣାରେ ତିନି ଆହତ ବୌଦ୍ଧ ମହାନଦୀ ବ୍ରିଜ୍ ଉପରେ ଖରାପ ହୋଇ ଅଟକିଥିବା ଏକ ଟ୍ରକ୍ ସହ ଦୁଇଟି ପୃଥକ୍ ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି ରାତି ପ୍ରାୟ ଆଠଟାରେ ବଲାଙ୍ଗୀରୁ ଭୁବନେଶ୍ୱର ଯାଉଥିବା ଏକ କାର୍ ପୋଲ ଉପରେ ଥିବା ଟ୍ରକ୍ ସହ ଧକ୍କା ଦେଇଥିଲା ଏଥିରେ ପଶ୍ଚିମବଙ୍ଗର ଚଞ୍ଚଳ ରାୟ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି ପନ୍ଦର ମିନିଟ୍ ବ୍ୟବଧାନରେ ଅନୁଗୁଳର ବୌଦ୍ଧ ଆସୁଥିବା ଅନ୍ୟ ଏକ ବାଇକ୍ ଉକ୍ତ ଟ୍ରକ୍କୁ ଧକ୍କା ଦେବାରୁ ଦୁଇ ଜଣ ବାଇକ୍ ଆହୋହୀ ଗୁରୁତର ଆହତ ହୋଇଛନ୍ତି